ଦେଖନ୍ତୁ ଏଇ କଥା ତ ସାରା ଓଡ଼ିଶାର ଲୋକେ କହୁଥିଲେ ଯେ ଗୋଟେ ବିଧାୟକ ମଲା ପରେ ସେ ଅଞ୍ଚଳର ବିକାଶ ହେଉଛି ଏବଂ ସରକାର ଅପେକ୍ଷା କରୁଛି ଗୋଟେ ବିଧାୟକର ମୃତ୍ୟୁ ପର୍ଯ୍ୟନ୍ତ ଏବଂ ମରିବାକୁ ଅପେକ୍ଷା କରୁଛି ଏବଂ ଯେଉଁଥିପାଇଁ ଅନେକ ବିଧାୟକ ଏବଂ ଏ ମାନସିକତା ପାଇଁ ରୁଗ୍ଣ ମାନସିକତା ନବୀନ ବାବୁଙ୍କର ସରକାରର ରୁଗ୍ଣ ମାନସିକତା ପାଇଁ ଅନେକ ବିଧାୟକଙ୍କର ମୃତ୍ୟୁ ହେଲାଣି ଏବଂ ଲୋକେ ବୋଧେ କାମନା କରୁଛନ୍ତି ମୃତ୍ୟୁ ହେଲା ପରେ ସେ ନିର୍ବାଚନ ମଣ୍ଡଳୀକୁ ଯେଭଳି ଢଙ୍ଗରେ ନବୀନ ବାବୁ କାମ କରୁଛନ୍ତି ଲୋକେ କହୁଛନ୍ତି ଆମର ବିଧାୟକ ମରିଯାଉ ଏବଂ ଏବେ ତ ସ୍ୱୀକାର କଲେ ବିଜୟରଞ୍ଜନ ସିଂ ବରିହା ତାଙ୍କର ଯିଏ ଝିଅ ଠିଆ ହୋଇଛନ୍ତି ସେ ତ ନିଜେ କହିଲେ ମୋ ବାପା ବୋଧେ ମରିନଥାନ୍ତେ ତାହେଲେ ଚାଷୀମାନେ ତାଙ୍କର ନ୍ୟାୟ ପାଇନଥାନ୍ତେ ମୁଁ ଧନ୍ୟବାଦ ଦେଉଛି ବର୍ଷାକୁ ସେ ଝିଅକୁ ଧନ୍ୟବାଦ ଦେଉଛି ସେ ସତ କଥା କହିଦେଲା ପ୍ରକୃତରେ ମରିଗଲା ପରେ ଏଠି ଯାହା ଯାହା କାମ କରୁଛି ନବୀନ ପଟ୍ଟନାୟକ ସରକାର କାମ କରୁଛି ସେ ସ୍ୱୀକାର କଲେ ଏବଂ ଏକଥା ବି ସତ ଘୋଷଣା ସେନା ହେଇଛି କିନ୍ତୁ କରିବେ ନ କରିବେ ଇମ୍ପୋର୍ଟ ସବସିଡ଼ି ଦେବେ ନ ଦେବେ କଥା ପ୍ରସଙ୍ଗ ଅଛି ବିଧାନସଭାରେ ତ ସେ ପ୍ରସଙ୍ଗ ହେବ କିନ୍ତୁ ଧନ୍ୟବାଦ ଦେବି ବର୍ଷାରାଣୀକୁ ଯେ ବର୍ଷାରାଣୀ କମ୍ ସେ କମ୍ ବିରୋଧୀ ଦଳ ଯାହା କହୁଥିଲେ ଆମେମାନେ ଯାହା କହୁଥିଲେ ଓଡ଼ିଶା ଲୋକେ ଯାହା କହୁଥିଲେ ସେ କଥାକୁ ସ୍ୱୀକାର କଲେ ଯେ ଜଣେ ବିଧାୟକର ମୃତ୍ୟୁ ପରେ ନବୀନ ବାବୁ ବିକାଶର ଚିତ୍ର ଆଙ୍କୁଛନ୍ତି ହସିବ ପରିବାର ହସିବ ସଂସାର ଭାବରେ ଭାବରେ ଭାଗବତ ଭାବରେ ଭାବରେ ଭାଗବତ ଭାଗବତ ପ୍ରତିଦିନ ସକାଳ 6ଟାରେ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30 ହସିବ ପରିବାର ହସିବ ସଂସାର ଭାବରେ ଭାବରେ ଭାଗବତ ଭାବରେ ଭାବରେ ଭାଗବତ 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 ପ୍ରତିଦିନ ସକାଳ 6ଟାରେ